ଚାରୋଟି ବଳଦ ଥିଲେ। ସେମାନଙ୍କର ମୁନିଆ ମୁନିଆ ଶିଙ୍ଗ ଥିଲା। ସେମାନେ ଖୁବ୍ ସୁସ୍ଥ ଓ ବଳୁଆ ଥିଲେ। ସେମାନଙ୍କ ମଧ୍ୟରେ ଏକତା ବି ଥିଲା। ସେମାନେ ଏକାଠି ଚରିବାକୁ ଯାଉଥିଲେ, ଏକାଠି ଶୋଉଥିଲେ, ସବୁବେଳେ ଏକାଠି ରହୁଥିଲେ। ଥରେ ବାଘ ବଳଦମାନଙ୍କୁ ଆକ୍ରମଣ କଲା, କିନ୍ତୁ ଚାରୋଟି ଯାକ ବଳଦ ମିଶି ବାଘକୁ ଏପରି ଆକ୍ରମଣ କଲେ ଯେ ବାଘ କ୍ଷତବିକ୍ଷତ ହୋଇ ପଳାଇଗଲା। ବାଘ ମନରେ ଖୁବ୍ ରାଗ ହେଲା। ସେ ସୁଯୋଗ ଖୋଜୁଥିଲା କିପରି ବଳଦମାନେ ଅଲଗା ଅଲଗା ହୋଇଗଲେ ସେ ସେମାନଙ୍କୁ ମାରି ଖାଇବ। ଥରେ ବଳଦମାନେ ଜଙ୍ଗଲରେ ଚରୁଥିଲେ। ସେମାନେ ଗୋଟିଏ ଜାଗାରେ କିଛି ବୁଟ ଗଛ ପାଇଲେ। ପ୍ରତ୍ୟେକ ବଳଦ ଚାହିଁଲା ସବୁ ବୁଟତକ ଏକୁଟିଆ ଖାଇବାକୁ। ତେଣୁ ସେମାନେ ପରସ୍ପର ମଧ୍ୟରେ ଝଗଡ଼ା କରି ମରାମରି ହେଲେ। ସେହି ଦିନଠାରୁ ବଳଦମାନଙ୍କ ମଧ୍ୟରେ ଏକତା ରହିଲା ନାହିଁ। ବାଘ ଏହା ଦେଖି ଭାରି ଖୁସି ହେଲା। ଦିନେ ବାଘ ଗୋଟିଏ ବଳଦକୁ ଆକ୍ରମଣ କଲା। ଅନ୍ୟ ବଳଦମାନେ କେହି ତାକୁ ସାହାଯ୍ୟ କଲେ ନାହିଁ। ତେଣୁ ବାଘ ବଳଦକୁ ମାରି ଖାଇଦେଲା। ଆଉ ଦିନେ ବାଘ ଆଉ ଗୋଟିଏ ବଳଦକୁ ଆକ୍ରମଣ କଲା। ବଳଦମାନଙ୍କ ମଧ୍ୟରେ ତ ଏକତା ନଥାଏ, ତେଣୁ ତାକୁ କେହି ସାହାଯ୍ୟ କଲେ ନାହିଁ। ଫଳରେ ଦ୍ୱିତୀୟ ବଳଦକୁ ମଧ୍ୟ ବାଘ ଖାଇଦେଲା। ଏହିପରି ଆସ୍ତେ ଆସ୍ତେ ଚାରୋଟି ଯାକ ବଳଦ ବାଘ ମୁହଁରେ ଗଲେ। ସେମାନଙ୍କ ମଧ୍ୟରେ ଏକତା ନଷ୍ଟ ହେବାରୁ ସେମାନେ ସମସ୍ତେ ମଲେ। ଏଣୁ ପିଲାମାନେ ମନେ ରଖ, ଏକତା ହିଁ ବଳ। ସମସ୍ତେ ଏକାଠି ରହିଲେ ସବୁଥିରେ ଜୟଯୁକ୍ତ ହେବ। ତୁମ ଭିତରେ ଏକତା ନ ରହିଲେ ତୁମର ପତନ ଘଟିବ। ଯଦି ଭିଡିଓଟି ଭଲ ଲାଗିଥାଏ ତେବେ ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କର।